ଗଜପତି ଜିଲ୍ଲାର ମୋହନା ବ୍ଲକ ଅନ୍ତର୍ଗତ ଅଡ଼ାପଙ୍କା ଗ୍ରାମ ନିକଟରେ ଏକ କାର୍ ଓ ବାଇକ୍ ମଧ୍ୟରେ ଧକ୍କା ହେବା ଫଳରେ ଚର୍ଚ୍ଚର ଫାଦର ସଞ୍ଜୀବ ବୀର ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗଞ୍ଜାମ ଜିଲ୍ଲା ଭଞ୍ଜନଗର କ୍ୟାଥୋଲିକ୍ ଚର୍ଚ୍ଚର ମୁଖ୍ୟ ଯାଜକ ସଞ୍ଜୀବ ବୀର କୌଣସି କାମରେ ମୋହନା ବ୍ଲକ ଅନ୍ତର୍ଗତ ବୀରକୁଟ ଗ୍ରାମକୁ ଯାଇ ବାଇକ୍ରେ ଫେରୁଥିବା ବେଳେ ଅଡ଼ାପଙ୍କା ଗ୍ରାମ ବୁଲାଣୀ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ କାର୍ ସହିତ ତାଙ୍କ ବାଇକ୍ର ଜୋରରେ ଧକ୍କା ହୋଇଥିଲା। ଫଳରେ ଫାଦର ସଞ୍ଜୀବ ବୀର ଘଟଣାସ୍ଥଳରେ ଗୁରୁତର ହୋଇପଡ଼ି ଯାଇଥିବାର ଦେଖି ସ୍ଥାନୀୟ ଅଞ୍ଚଳବାସୀ ତାଙ୍କୁ ସେଠାରୁ ଉଦ୍ଧାର କରି ଏକ ଅଟୋ ଯୋଗେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କରିଥିଲେ। ହେଲେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପୁଣି ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗଜପତି ଜିଲ୍ଲା ମୋହନାରୁ ହନି ବିଷୟଙ୍କ ରିପୋର୍ଟ, କୋଣାର୍କ ଲାଇଭ।